ନମସ୍କାର, ମୁଁ ନିରୁପମା। ଆପଣମାନଙ୍କୁ ମୋର ଗୋଟେ ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୋ ନୂଆ ଚ୍ୟାନେଲର ନାଁଟା ମୁଁ ଆପଣମାନଙ୍କୁ ମେନସନ୍ କରିଦେଇଛି। ତ ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥାଏ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି କେତେ 9:30। ରୋଷେଇବାସ ମୋର ଟିକିଏ ଶୀଘ୍ର ଆଜି ଶେଷ କରିଦେଇଛି, କାହିଁକିନା ମୋର ଆଜି ଓଷା, ଶନି ଓଷା। ତ ମୁଁ ମନ୍ଦିର ଯିବି, ମନ୍ଦିର ଯାଇକି ପୂଜାପୂଜି କରିକି ଆସିଲେ ପୁଣି ମୋ ପାଇଁକା ଯାହା ରୁଟି ହେଉ କି ପରଟା ଦେଖିବା କ'ଣ କରିକି ପୁଣି ଖାଇବି। ଏମିତି ପୁଅ ବି ସ୍କୁଲ ଯାଇଛି, ଶୀଘ୍ର ପଳାଇ ଆସିବ। ତ ମୁଁ ଘର ମାନେ ରୋଷେଇ ନ କରିକି ଯାଇଥିଲି, ସେ ଆସିଲେ ପୁଣି କ'ଣ ଖାଇବ, କାରଣ ମୁଁ ମନ୍ଦିରରୁ ପୂଜା କରିକି ଆଇଲା ଲେଟ୍ ହେବ। ତ ରୋଷେଇବାସ କରିଦେଇକି ଥୋଇଦେଇକି ମୁଁ ଯିବି ହେରି। ପୁଅ କିନ୍ତୁ ଆସିଲେ ତା'ର ସେ ଗାଧୋଇକି ନିଜେ ବାଢ଼ିକି ହିଁ ଖାଇଦେବ। ତ ମୋର ଆସିଲାକୁ ଲେଟ୍ ହେବ, ଆସିଲା ପରେ ମୁଁ ଯାହା ମୋ ପାଇଁ ରୋଷେଇ କରିବି। ତ ଯେମିତି ଯାହା ଦିନଯାକର ବିରତ କରିବି, ଆପଣମାନଙ୍କୁ ସେୟାର୍ କରିବି। ତ ଆମ ଗାଁରେ ଆଜି ମେଳା ଷ୍ଟାର୍ଟ ହେଲା, ଏଇଟା 2 ଦିନ ହୁଏ ମେଳାଟା, ମାନେ ଶନିବାର ଆଉ ସନ୍ଡେ, ଏଇ 2 ଦିନ ସଟର୍ଡ଼େ ସନ୍ଡେ 2 ଦିନ ହୁଏ ମେଳା। ତ ଷ୍ଟାର୍ଟ ହେଇଗଲାଣି, ମାନେ ଆଜି ଶନିବାର ଦିନ କେତେ ଟାଇମ୍ ହେବ, ମାନେ ସକାଳୁ ନହେଲେ ବି ମାନେ ଦ୍ୱିପହରୁ ମେଳା ଷ୍ଟାର୍ଟ ହୁଏ, ତା'ପର ଦିନ ସନ୍ଧ୍ୟାବେଳକୁ ମାନେ ଶେଷ ହୁଏ, ଲାଷ୍ଟ ଦିନ ଭୋଜି ଭାତ ହେଇ କେମିତି ହୁଏ। ମେଳା ବେଳେ ସଂକୀର୍ତ୍ତନ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି ମୋ ବାପ ଘର ଗାଁରେ କେମିତି ମେଳା ହେଇକି କେମିତି ନଗର କୀର୍ତ୍ତନ ବୁଲିକି ଭୋଜି ଭାତ ଏମିତି। ତ ଏଇଟା ମୋ ଶାଶୁଘର ଗାଁରେ ସଂକୀର୍ତ୍ତନ ହୁଏ, ଆଉ ଆମ ଗାଁରେ ସେଇଟା ମଙ୍ଗଳାଙ୍କ ମା ମଙ୍ଗଳାଙ୍କର ପୂଜା ହୁଏ। ଏଇଟା ହେଉଛି ବାଙ୍କ ନିଧିଙ୍କର ମାନେ ଶିବଙ୍କର ପୂଜା। ତ ଏଥିରେ ଅରୁଆ ଭୋଜି, ତ ତା'ର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଟିକିଏ ଟିକିଏ ସେୟାର ହିଁ କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତ ସ୍କିପ୍ କରନ୍ତୁନି, ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଦିଅନ୍ତୁ। ତ ଏଠି ଦେଖନ୍ତୁ ରୋଷେଇରେ ଆଳୁଦମ କରିବି ବିନା ପିଆଜ ରସୁଣରେ। ତ ଏଠି ଆଳୁଟାକୁ ସିଝେଇକି ଟିକିଏ ତେଲ ଆଉ ହଳଦୀ ପକାଇକି ଟିକିଏ ଭାଜି ଦେଉଛି। ଏଠି ମସଲା ବି ମୁଁ ପ୍ରସ୍ତୁତ କରିଦେଇଛି। ଏଠି ମସଲାରେ ଅଦା, ଟମାଟୋ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକିଏ ସବଜି ମସଲା, ଗରମ ମସଲା ଏତିକି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତେଜପତ୍ରଟା ରଖିଛି ଫୁଟାଇବା ପାଇଁକା। ତ ଆଳୁଟା ଟିକିଏ ହେଇଆସିଲାଣି, ତ କାଢ଼ିଦେବା। ତ କାହିଁକିନା ମୋର ଆଜି ଶନି ଉପାସ, ତ ମୁଁ କିଛି ଖାଇବିନି ମାନେ ଉଷୁନା, ତ ଭାବିଲି ପୁରୀକୁ ଆଳୁ ଦମ କରିଦେବି ବୋଲି। ତ ଏଠି ଅଟାଟା ଚକଟିକି ରଖିଛି, ଆଉ ଆଳୁ ଦମଟା କରିଦେବି ଆଗେ, ତା'ପରେ ପୁରୀ ଛାଣିବି। ଆଳୁଟା ହେଇଗଲାଣି, କାଢ଼ିଦେବା। ତ ଏଠି ଦେଖନ୍ତୁ କରେଇରେ ତେଲ ଟିକିଏ ଦେଇକି ତେଲ ଗରମ କରିଦେଇଛି, ତାଥିରେ ଟିକିଏ ଜିରା ଦେଇଦେବା। ତେଜପତ୍ର, ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ତ ଦେଇଦେବା ଏଥିରେ। ତ ମସଲାଟା ଦେଇଦେଲେ ମସଲାଟା ଟିକିଏ ଭଲସେ କଷିଦେବା। ଆଉ ବିନା ପିଆଜ ରସୁଣର ରୋଷେଇଟା ଟିକିଏ ବହୁତ ଶୀଘ୍ର ହିଁ ହେଇଯାଏ, ଆଉ ଟେଷ୍ଟ ବି ତା'ର ଟିକିଏ ଭଲ। ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ମସଲାରେ ଲୁଣ ଦେଇଦେବା। ମସଲାରେ ଲୁଣ ଦେଇଦେଲେ ତ ମସଲାଟା ବି ହେଇଆସିଲାନି। ସେଥିରେ କ'ଣ କରିବା ନା, ଆଳୁ ପକାଇଦେବା। ଆଳୁଟାକୁ ପକାଇକି ଭଲସେ କଷିଦେବା। ଦେଖନ୍ତୁ ଆଳୁଟା କଷି ହେଇଗଲାଣି, ତ ଏଥିରେ ତା'ପରେ କ'ଣ କରିବା ନା, ପାଣି ଦେଇଦେବା। ଆଉ ତ ବେଶୀ ଝୋଳ କରିବାନି, ତ ଆଳୁଟାକୁ ବି ସିଝେଇ ଦେଇଥିଲେ ବେଶୀ ଆଉ ସିଝିବନି। ତ ଅଳ୍ପ ପାଣି ଦେଇକି ଆଉ ଟିକିଏ ଖାଲି ଫୁଟିବ ପର୍ଯ୍ୟନ୍ତ ଛାଡ଼ିଦେବା, ଫୁଟିଗଲେ ଆକୁ ବନ୍ଦ କରିଦେବା। ଆଉ ଲାଷ୍ଟକୁ ଆପଣମାନେ ଟିକିଏ ଧନିଆ ପତ୍ର ପକାଇବେ, ଆଉ ଯଦି ଥିବ ତ ମୋ ପାଖରେ ତ ନାହିଁ, ମୁଁ ପକାଉନି। ତ ମୁଁ ଏତିକି ପାଣି ଦେଇଛି, ବେଶୀ ଝୋଳ ରଖିବିନି, ଏତିକି ପାଣି ଦେଇଛି। ତ ଏଇଟା ଫୁଟିଗଲେ ବନ୍ଦ କରିଦେବି। ତ ମୋର ଆଳୁ ଦମ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ତ ଯାଉଛି ପୁରୀ ଟିକିଏ ଛାଣିଦେବି, ଛାଣି ଦେଇକି ଖାଇଦେବି। ଭୋକ ଲାଗିଲାଣି କିନ୍ତୁ ପୁରା ପ୍ରବଳ, ସକାଳୁ କିଛି ବି ଖିଆ ହୋଇନି। ସକାଳୁ ରୋଷେଇବାସ ସାରି ଦେଇକି ଯାଇଥିଲି ଏଇ ମନ୍ଦିରକୁ, ମନ୍ଦିରରୁ ଆସିକି କଲି
ସମସ୍ତେ ଭୋକ ଲାଗିଲାଣି ତ ଖାଇଦେବା। ତ ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ପବନ ଆସିଲାଣି, ବିଜୁଳି ଘଡ଼ଘଡ଼ି ମାରିକି କେତେ ଜୋର ବର୍ଷା। ତ ଆମ ଗାଁରେ ସଂକୀର୍ତ୍ତନ ହେଉଛି, ତ କେମିତି କ'ଣ ହେବ କେଜାଣି। ବର୍ଷା ପବନ ପୁରା ଜୋରସେରେ, ଦେଖନ୍ତୁ ପ୍ରବଳ ଜୋରେ ବର୍ଷା ଆସିଲାଣି। Thank you।
ଫଟୋ ଉଠାଉଛି ଫଟୋ ଉଠି ଯାଇଛି।